ପୁଣି ବନ୍ଧକ ହେଲେ ନବରଙ୍ଗପୁରର ଦାଦନ ଶ୍ରମିକ। ନବରଙ୍ଗପୁର ସଦର ବ୍ଲକ ଭାଟି ଗାଁର 13 ଜଣ ଶ୍ରମିକଙ୍କୁ 2 ଜଣ ଦଲାଲ ମାସିକ 25,000 ଟଙ୍କା ଦେବା ସହ ଖାଇବାକୁ ଦେବା ସ୍ୱପ୍ନ ଦେଖାଇ ଗତ ଅକ୍ଟୋବର ମାସରେ ତେଲେଙ୍ଗାନା ଅଞ୍ଚଳକୁ କାମ କରିବାକୁ ନେଇଯାଇଥିଲେ। କାମ କରିବାର ମାସେ ପରେ ଶ୍ରମିକମାନେ ନିଜ କାମ ବାବଦର ପାଉଣା ଇଟାଭାଟି ମାଲିକଙ୍କୁ ମାଗିଥିଲେ, କିନ୍ତୁ ଇଟାଭାଟି ମାଲିକ ପାଉଣା ଦେବା ବଦଳରେ ସେମାନଙ୍କୁ ନିର୍ଯାତନା ଦେଇଥିଲେ। ଗତ 3 ମାସ ଧରି ବିନା ପାଉଣାରେ ଇଟାଭାଟି ମାଲିକ ଶ୍ରମିକମାନଙ୍କୁ କାମ କରାଇ ନିର୍ଯାତନା ଦେବା ସହିତ ଘରକୁ ଛାଡ଼ୁନଥିବା ଦାଦନ ଶ୍ରମିକମାନେ ସେମାନଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକ ଏ ସମ୍ପର୍କରେ ନବରଙ୍ଗପୁର ଥାନାରେ ଏତଲା ଦାଏର କରିଛନ୍ତି। ଏତଲା ଆଧାରରେ ତଦନ୍ତ କରିବା ସହ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ଦେଇଛି ପୁଲିସ। ମୋର ପୁଅ ଝିଅ ସବୁ ଯାଇଛନ୍ତି କାମ କରିବାକୁ, ତେଲେଙ୍ଗାନାରେ ଯାଇଛନ୍ତି। ତାଙ୍କେ ମାନେ ଛାଡ଼ୁନାହାନ୍ତି, ବେଶୀ ହଇରାଣ କରିଛନ୍ତି, କେମିତି କରି ଆଣିବା ବୋଲିକିନା ଆମେ ସେ ସରକାରମାନଙ୍କୁ ଜଣେଇଲୁ ଯେ ସେ ଏସ୍ପି ବାବୁ କହିଲେ ତୁମେ ଥାନାରେ ଯାଅ ବୋଲିକିନା ଥାନାରେ ଗଲୁ, କଲେକ୍ଟର ପାଖରେ ଗଲୁ, ତାପରେ ଏମ୍ଏଲ୍ ପାଖରେ ଗଲୁ, ଲେବର ଅଫିସ୍ ଗଲୁ। ତାଙ୍କେ ଏବେ ଆମେ ବ୍ୟବସ୍ଥା କରି ଆଣିବୁ ବୋଲିକିନା କହିଲେ। ଆମର ପୁଅ ଝିଅ କେମିତି କିନା ଏବେ ସେଇଟା 13 ଜଣ ଯାଇଛନ୍ତି ଆମର ଗାଁର, ବିଘ୍ନ ଭାଟ ନେଇକିନା ଯାଇଛି, ଆଲୋକ ପଠାନ ପାଖରେ ଦେଇଛି ଯେ ସିଏ ଆଣିଦେଉନାହିଁ କିଛି ନାହିଁ। ଆଜି ଆଜି କାଲି କାଲି ବୋଲିକିନା ମାସେ ପୁରିଲାଣି, ତାଙ୍କେ ମାନେ ଆଣୁନାହାନ୍ତି କିଛି ନାହିଁ। ଆମେ ଭାବୁଛୁ କି ଆମର ପୁଅ ଝିଅ କେମିତି ଭଲିକିନା ଆଇବେ ବୋଲିକିନା ଆମେ ଭାବୁଛୁ। କେବକୁ ଛାଡ଼ିବେ କି 6 ମାସ 8 ମାସ ବୋଲିକିନା କହୁଛନ୍ତି। ଆଇଲା 3 ମାସ ଲେଖା ରହିବେ ବୋଲି 50,000 ଦେଲା, ହେଲେ 3 ମାସ ଭିତରେ ଫେରିଲେ ନାହିଁ। ସେଇଟା ପାଇଁ ଆମେ ସବୁକୁ ଜଣେଇଲୁ ଯେ ଲେବର ଅଫିସ୍ କେସ୍ କଲୁ, କଲେକ୍ଟର ଅଫିସ୍ କେସ୍ କଲୁ, ଏସ୍ପି ଆଜ୍ଞା ବି ଜଣେଇଲୁ, ଆମର ଏମ୍ଏଲ୍କେ ବି ଜଣେଇଲୁ। ସେଟା ପାଇଁ ଆମର ଲୋକ ଆସତ ବୋଲିକରି କହିଲୁ, ତାଙ୍କେ ଶୁଣିଲେ ନାହିଁ, ନାଇଁ ଶୁଣିଲେ ଆମେ ସବୁ ଲୋକ ଜଣେଇଦେଲୁ। 13 ଜଣ ଯାଇଛନ୍ତି, କିଏ ନେଇକି ଯାଇଛି? ବିଘ୍ନ ଭାଟ, ଆଲୋକ ପଠାନ। ଆଜିକି 5 ମାସ 6 ମାସ ଭିତରେ ପଳେଇବନି, ତାଙ୍କେ କହୁଛନ୍ତି ଗଞ୍ଚା ମାସରେ ଆଇବେ ବୋଲି କହିଲାରୁ ଆମେ ନାଇଁ କେସ୍ କରିଦେବୁ ବୋଲି ଡାଇରେକ୍ଟ କେସ୍ କରିଦେଲୁ। ଆମର ତଦନ୍ତ କରାଯିବ, ତଦନ୍ତ କରାଇକି ଆମେ ରିପୋର୍ଟ ଦେବୁ ଆମ ଲେବର କମିଶନ। ଲେବର କମିଶନ ପରମିସନ ଦେଲେ ଆମେ ୱାର୍ଡ଼ ଗଠନ କରିକି ପୋଲିସ, CWC, ଲେବର ଡିପାର୍ଟମେଣ୍ଟ ସମସ୍ତେ ସ୍କ୍ୱାର୍ଡ଼ କରିକି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବ୍ୟବସ୍ଥା କରିବୁ। ଆଉ ଅନ୍ୟ 19 ଜଣଙ୍କର ବି ଆଗରୁ ରିପୋର୍ଟ ଯାଇଛି, ସେମାନେ ମଧ୍ୟ ତେଲେଙ୍ଗାନାରେ ଇଟାଭାଟି ଏଷ୍ଟାବ୍ଲିଶମେଣ୍ଟ କାମ କରୁଛନ୍ତି, ସେଇଟା ମଧ୍ୟ ଅଲରେଡ଼ି ରିପୋର୍ଟ ଆମ ଲେବର କମିଶନକୁ ଯାଇଛି। ଆଜି ସୁଦ୍ଧା ଆମକୁ କିଛି ତାର ପରମିସନ ପାଇନୁ ଆମେ, କିନ୍ତୁ ସେ ଆମେ ରିକ୍ୱେଷ୍ଟ କରୁଛୁ ଲେବର କମିଶନରକୁ ଯେ ସେଠୁ ଲେବର ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିକି ତାଙ୍କୁ ରେସ୍କ୍ୟୁ କରାଯାଉ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମକୁ କିଛି ଇନଫର୍ମେସନ୍ ପାଇନୁ ଆମେ ଲେବର କମିଶନରଠୁ କିମ୍ବା ଲେବର କମିଶନର ଆନ୍ଧ୍ର ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶରୁ ବି କିଛି ଖବର ଆସିନାହିଁ। କାମ ଅଭାବରୁ ନବରଙ୍ଗପୁର ଜିଲ୍ଲାର ଶ୍ରମିକମାନେ ବାହାର ରାଜ୍ୟକୁ କାମ ଅନ୍ୱେଷଣରେ ଯାଇ ନିର୍ଯାତନାର ଶିକାର ହେଉଥିବା ଖବର ସାମ୍ନାକୁ ଆସୁଥିବା ବେଳେ ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ଈଶ୍ୱର ରାଓଙ୍କ ରିପୋର୍ଟ, କୋରାପୁଟ ଲାଇଭ୍।